ଆଜି ଆମ ପାଖରେ କିଛି ବହୁତ ଗଭୀର ଧର୍ମତାତ୍ତ୍ୱିକ ଲେଖା ଅଛି ଯାହା କେତେକ ଜଟିଳ ପ୍ରଶ୍ନ ଉପରେ ଆଲୋଚନା କରୁଛି। ମାନେ ପାପ କ୍ଷମା, ଈଶ୍ୱରଙ୍କ ଆତ୍ମା ଆଉ ଈଶ୍ୱରଙ୍କ ପୁତ୍ରଙ୍କ ପରିଚୟ ଭଳି ବିଷୟ ଉପରେ। ତେବେ ଆଜିର ଆମର ମିଶନ ହେଉଛି ଏହି ଲେଖାଗୁଡ଼ିକର ତର୍କକୁ ଟିକେ ଖୋଲି ଦେଖିବା। କେମିତି ପାପ କ୍ଷମା ହେଲେ ପବିତ୍ର ଆତ୍ମାଙ୍କ ଆଗମନ ହୁଏ, ଆଉ ସବୁଠୁ ବଡ଼ କଥା, ଯଦି ପୁତ୍ରଙ୍କ ପରିଚୟ ପାଇଁ ଏତେ ପ୍ରମାଣ ଥିଲା, ତେବେ କିଛି ଲୋକ ତାଙ୍କୁ ସ୍ୱୀକାର କଲାବେଳେ ଆଉ କିଛି କାହିଁକି ସିଧା ସିଧା ମନା କରିଦେଲେ। ଚାଲନ୍ତୁ ଏହି ଗହନ କଥା ଭିତରକୁ ଯିବା। ତେବେ ଆରମ୍ଭରୁ ହିଁ ଏହି ଲେଖାଗୁଡ଼ିକ ମାନେ ଏକ ମୂଳଦୁଆ ସ୍ଥାପନ କରୁଛି। ସେଥିରେ କୁହାଯାଇଛି ଯେ ଯେଉଁମାନେ ପଶ୍ଚାତାପ କରନ୍ତି ଏବଂ ପୁତ୍ରଙ୍କ ନାମରେ ବ୍ୟାପ୍ଟିଜିତ ହୁଅନ୍ତି, ସେମାନଙ୍କର ପାପ କ୍ଷମା ହୋଇଯାଏ। ଆଉ ତାପରେ ସେମାନେ ପବିତ୍ର ଆତ୍ମାଙ୍କୁ ଏକ ଉପହାର ଭାବେ ପାଆନ୍ତି। ଏହା ଶୁଣିବାକୁ ସରଳ ଲାଗୁଛି, କିନ୍ତୁ ଏହା ଭିତରେ ବହୁତ କିଛି ଥିବା ପରି ମନେ ହେଉଛି। ନିଶ୍ଚିତ ଭାବରେ ଉତ୍ସଗୁଡ଼ିକ ଏହାକୁ ଏକ ଶୃଙ୍ଖଳିତ ପ୍ରକ୍ରିୟା ଭାବରେ ଦେଖାଉଛି, ଯେମିତି ଗୋଟିଏ ଡମିନୋ ଅନ୍ୟଟିକୁ ଠେଲୁଛି। ପ୍ରଥମେ ଆସୁଛି ପଶ୍ଚାତାପ, ଯାହା ପାପ କ୍ଷମା ପାଇଁ ରାସ୍ତା ଖୋଲୁଛି। ଏହି କ୍ଷମା ଏକ ପ୍ରକାର ଆଧ୍ୟାତ୍ମିକ ସଫେଇ ଭଳି ଅଟେ। ଘର ସଫା ହେଲା ପରେ ହିଁ ଜଣେ ନୂଆ ଅତିଥି ଆସିପାରିବେ, ତାଇ ନା? ଏଠାରେ ସେହି ଅତିଥି ହେଉଛନ୍ତି ପବିତ୍ର ଆତ୍ମା। ଉତ୍ସ ଅନୁଯାୟୀ ପୁତ୍ର ନିଜେ ପିତାଙ୍କ ନାମର ଉତ୍ତରାଧିକାରୀ, ଆଉ ପବିତ୍ର ଆତ୍ମା ଆସନ୍ତି ପୁତ୍ରଙ୍କ ନାମରେ। ତେଣୁ ଯେତେବେଳେ ଜଣେ ବିଶ୍ୱାସୀର ପାପ କ୍ଷମା ହୁଏ, ସେତେବେଳେ ପବିତ୍ର ଆତ୍ମା ଆସି ତା ଶରୀରରେ ବାସ କରନ୍ତି। ଗୋଟେ ମିନିଟ୍ ରୁହନ୍ତୁ, ଏଇଟା ଗୋଟେ ବହୁତ ବଡ଼ କଥା। ଲେଖାରେ କୁହାଯାଇଛୁ ଯେ ଏହା ଦ୍ୱାରା ସେହି ବ୍ୟକ୍ତିର ଶରୀର ଏକ ମହାପବିତ୍ର ସ୍ଥାନ ବା ମନ୍ଦିରରେ ପରିଣତ ହୁଏ। ଏହାର ଅର୍ଥ ତ ବହୁତ ଗଭୀର। ଏହାର ମାନେ ହେଲା ପୂଜାପାଠ ପାଇଁ ଆଉ କୌଣସି ଇଟାପଥରର ମନ୍ଦିର ଦରକାର ନାହିଁ, ବରଂ ମଣିଷର ଶରୀର ହିଁ ସେହି ପବିତ୍ର ସ୍ଥାନ ପାଲଟିଯାଏ। ସେହି ସମୟ ପାଇଁ ଏହା ଏକ ବୈପ୍ଳବିକ ଚିନ୍ତାଧାରା ଥିବ ନିଶ୍ଚୟ। ଏକଦମ। ଏହା ଉପାସନାର ସମଗ୍ର ଧାରଣାକୁ ଏକ ସ୍ଥାନରୁ ବ୍ୟକ୍ତି ଉପରକୁ ନେଇ ଆସୁଛି। ଆଉ ଏଇଠି ଆଉ ଗୋଟିଏ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସେ। ଉତ୍ସଗୁଡ଼ିକରେ ଉଭୟ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ପାଇଁ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି, ପାରାକ୍ଲେଟୋସ୍। ପାରାକ୍ଲେଟୋସ୍। ହଁ, ଯାହାର ଅର୍ଥ ସହାୟକ ବା ପରାମର୍ଶଦାତା। ଓହୋ, ଦୁହିଁଙ୍କ ପାଇଁ ସମାନ ଉପାଧି? ଏହା କ'ଣ କେବଳ ଏକ ସଂଯୋଗ, ନା ଏହା ପଛରେ କିଛି ଗଭୀର ଅର୍ଥ ଅଛି? ଏହା ସଂଯୋଗ ହେବା ଅସମ୍ଭବ। ଉତ୍ସଗୁଡ଼ିକ ଏହା ମାଧ୍ୟମରେ ସେମାନଙ୍କ ଭୂମିକାର ସମାନତାକୁ ଦର୍ଶାଉଛି। ଦେଖନ୍ତୁ, ପୁତ୍ର ସ୍ୱର୍ଗରେ ପିତାଙ୍କ ନିକଟରେ ବିଶ୍ୱାସୀଙ୍କ ପାଇଁ ମଧ୍ୟସ୍ଥତା କରନ୍ତି। ସେ ହେଉଛନ୍ତି ସେମାନଙ୍କ ଓକିଲ। ଆଉ ପବିତ୍ର ଆତ୍ମା ପୃଥିବୀରେ ବିଶ୍ୱାସୀଙ୍କ ଭିତରେ ରହି ସେମାନଙ୍କୁ ସେହି କାମରେ ସାହାଯ୍ୟ କରନ୍ତି। ସେମାନଙ୍କୁ ଶିକ୍ଷା ଦିଅନ୍ତି, ସାହସ ଦିଅନ୍ତି, ଆଉ ସତ୍ୟର ମାର୍ଗ ଦେଖାନ୍ତି। ଆଚ୍ଛା, ତେଣୁ ଜଣେ ସ୍ୱର୍ଗରେ ସହାୟକ ଆଉ ଜଣେ ପୃଥିବୀରେ। ହଁ, ଏହା ଏକ ସମ୍ପୂର୍ଣ୍ଣ ସହାୟତା ବ୍ୟବସ୍ଥା ଭଳି। ବାଃ, ଏହା ତ ପୁରା ଚିତ୍ରକୁ ବଦଳାଇ ଦେଉଛି। ତେବେ ଏହି ସବୁ କଥା ପୁତ୍ରଙ୍କ ପରିଚୟ ସହିତ କେମିତି ଯୋଡ଼ି ହେଉଛି? ଲେଖାଗୁଡ଼ିକ କହୁଛି ଯେ ତାଙ୍କ ପରିଚୟ କେବଳ ଏକ ଦାବି ନଥିଲା, ବରଂ ଏହା ପଛରେ ଦୃଢ଼ ସାକ୍ଷ୍ୟ ଥିଲା। ହଁ, ଆଉ ଲେଖକମାନେ ଏହାକୁ ଏକ ପ୍ରକାର ଆଇନଗତ ମାମଲା ଭଳି ଉପସ୍ଥାପନ କରୁଛନ୍ତି। ଯେମିତି କୋର୍ଟରେ ଗୋଟେ କଥାକୁ ପ୍ରମାଣ କରିବା ପାଇଁ ଅତି କମ୍ରେ 2 ବା 3 ଜଣ ସାକ୍ଷୀ ଦରକାର। ଠିକ୍ ସେହିପରି। ହଁ, ଠିକ୍ ସେହିପରି ଏଠାରେ 3 ଜଣ ସ୍ୱତନ୍ତ୍ର ସାକ୍ଷୀ ଅଛନ୍ତି, ପିତା, ପୁତ୍ର ନିଜେ ଏବଂ ପବିତ୍ର ଆତ୍ମା। ଏହାକୁ ଏକ ଆଇନଗତ ମାମଲା ଭାବେ ଦେଖିବାଟା ବେଶ୍ ଆକର୍ଷଣୀୟ। ଠିକ୍ ଅଛି, ତେବେ ପ୍ରଥମ ସାକ୍ଷୀ ପିତାଙ୍କ ସାକ୍ଷ୍ୟ କ'ଣ ଥିଲା? ପିତାଙ୍କ ସାକ୍ଷ୍ୟ 2 ପ୍ରକାରର ଥିଲା। ପ୍ରଥମତଃ ସିଧାସଳଖ ସ୍ୱର୍ଗରୁ ଆସିଥିବା ବାଣୀ, ଯେପରିକି ଏ ମୋର ପ୍ରିୟ ପୁତ୍ର। ଏହାଙ୍କଠାରେ ମୁଁ ପରମ ସନ୍ତୁଷ୍ଟ। ଏକଦମ। ଏହା ଏକ ସ୍ପଷ୍ଟ ଘୋଷଣା ଥିଲା। ଦ୍ୱିତୀୟରେ ପୁତ୍ରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଆଶ୍ଚର୍ଯ୍ୟକର୍ମ। ଉତ୍ସ କହେ ଯେ ସେଇ କାମଗୁଡ଼ିକ ପୁତ୍ର ନିଜେ ଶକ୍ତିରେ ନୁହେଁ, ବରଂ ପିତାଙ୍କ ଶକ୍ତିରେ କରୁଥିଲେ। ଓହୋ, ତେଣୁ ପ୍ରତ୍ୟେକ ଆଶ୍ଚର୍ଯ୍ୟକର୍ମ ପିତାଙ୍କ ତରଫରୁ ଏକ ସାକ୍ଷ୍ୟ ଥିଲା। ହଁ, ଯେ ସେ ପୁତ୍ରଙ୍କ ପଠାଇଛନ୍ତି। ଠିକ୍ ଅଛି, କିନ୍ତୁ ଦ୍ୱିତୀୟ ସାକ୍ଷ୍ୟ ହେଉଛନ୍ତି ପୁତ୍ର ନିଜେ। ଏଠିରେ କେହି ଯୁକ୍ତି କରିପାରନ୍ତି ଯେ ନିଜ ପାଇଁ ନିଜେ ସାକ୍ଷ୍ୟ ଦେବାଟା ଟିକେ ସ୍ୱାର୍ଥପର ମନେ ହୋଇପାରେ। ଉତ୍ସଗୁଡ଼ିକ ଏହି ସମ୍ଭାବ୍ୟ ସମାଲୋଚନାକୁ କିପରି ଦେଖେ? ଏହା ଏକ ବହୁତ ଭଲ ପ୍ରଶ୍ନ। ଆଉ ଉତ୍ସଗୁଡ଼ିକ ଏହାର ଉତ୍ତର ମଧ୍ୟ ଦିଏ। ପୁତ୍ର ନିଜେ ଘୋଷଣା କରିଥିଲେ ଯେ ସେ ହିଁ ମସିହ। କିନ୍ତୁ ସେ କହିଥିଲେ ଯେ ଯଦି କେବଳ ସେ ନିଜ ବିଷୟରେ ସାକ୍ଷ୍ୟ ଦିଅନ୍ତି, ତେବେ ତାହା ସତ୍ୟ ନୁହେଁ। ଆଚ୍ଛା। ସେଥିପାଇଁ ସେ ପିତାଙ୍କ ସାକ୍ଷ୍ୟକୁ ମଧ୍ୟ ସାମ୍ନାକୁ ଆଣିଥିଲେ।
କିନ୍ତୁ ତାଙ୍କ ନିଜ ସାକ୍ଷ୍ୟର ସବୁଠାରୁ ବଡ଼ ପ୍ରମାଣ ହେଉଛି ତାଙ୍କର ପୁନରୁତ୍ଥାନ। ଲେଖା ଅନୁଯାୟୀ ମୃତ୍ୟୁ ଉପରେ ବିଜୟ ହାସଲ କରିବା ହିଁ ଚୂଡ଼ାନ୍ତ ପ୍ରମାଣ ଥିଲା ଯେ ତାଙ୍କ ଦାବି ସତ୍ୟ ଥିଲା। ଆଉ ତୃତୀୟ ସାକ୍ଷୀ ପବିତ୍ର ଆତ୍ମା, ସେ କିପରି ସାକ୍ଷ୍ୟ ଦିଅନ୍ତି? ପବିତ୍ର ଆତ୍ମାଙ୍କ ସାକ୍ଷ୍ୟ ଟିକେ ଅଲଗା, କାରଣ ଏହା ବାହ୍ୟ ପ୍ରମାଣ ନୁହେଁ, ବରଂ ଆଭ୍ୟନ୍ତରୀଣ। ପ୍ରଥମତଃ ସେ ବିଶ୍ୱାସୀଙ୍କ ହୃଦୟରେ ସାକ୍ଷ୍ୟ ଦିଅନ୍ତି। ସେମାନଙ୍କୁ ନିଶ୍ଚିତ କରାନ୍ତି ଯେ ସେମାନେ ଈଶ୍ୱରଙ୍କ ସନ୍ତାନ। ଏହା ଏକ ବ୍ୟକ୍ତିଗତ ଅନୁଭୂତି, ଶକ୍ତି ଏବଂ ସାହସ ପ୍ରଦାନ କରନ୍ତି। ତେଣୁ ପିତାଙ୍କ ବାହ୍ୟ ସାକ୍ଷ୍ୟ, ପୁତ୍ରଙ୍କ ଜୀବନ ଓ ପୁନରୁତ୍ଥାନର ସାକ୍ଷ୍ୟ ଆଉ ପବିତ୍ର ଆତ୍ମାଙ୍କ ଆଭ୍ୟନ୍ତରୀଣ ସାକ୍ଷ୍ୟ, ଏହି ତିନୋଟି ମିଶି ଏକ ଅତ୍ୟନ୍ତ ଶକ୍ତିଶାଳୀ ମାମଲା ତିଆରି କରୁଛି। ତେବେ ଏହିଠାରେ ହିଁ ସବୁଠାରୁ ବଡ଼ ବିରୋଧାଭାସ ସାମ୍ନାକୁ ଆସୁଛି। ଯଦି ମାମଲା ଏତେ ଶକ୍ତିଶାଳୀ ଥିଲା, ଏତେ ସାକ୍ଷ୍ୟ ପ୍ରମାଣ ଥିଲା, ତେବେ ସମସ୍ତେ କାହିଁକି ଏହାକୁ ଗ୍ରହଣ କଲେ ନାହିଁ? ଲେଖାଗୁଡ଼ିକ ଅସ୍ୱୀକୃତିର କାରଣ ବିଷୟରେ କ'ଣ କହୁଛି? ଏହା ହିଁ ଏହି ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଉତ୍ସଗୁଡ଼ିକ ତିନୋଟି ମୁଖ୍ୟ ଗୋଷ୍ଠୀ ବିଷୟରେ କୁହେ ଯେଉଁମାନେ ପୁତ୍ରଙ୍କୁ ଅସ୍ୱୀକାର କଲେ। ପ୍ରଥମ ହେଉଛି ଶୟତାନ, ଯାହାର ଅସ୍ୱୀକୃତି ସିଧାସଳଖ ବିଦ୍ରୋହରୁ ଆସେ। ସେ ଆଜ୍ଞା ପାଳନ କରେ ନାହିଁ, ବରଂ ଈଶ୍ୱରଙ୍କ ଯୋଜନାକୁ ନଷ୍ଟ କରିବାକୁ ଚେଷ୍ଟା କରେ, ଏପରିକି ପୁତ୍ରଙ୍କୁ ହତ୍ୟା କରିବାକୁ ମଧ୍ୟ। ଆଉ ଦ୍ୱିତୀୟ ଗୋଷ୍ଠୀ ହେଉଛନ୍ତି ଦୁଷ୍ଟାତ୍ମା। ଏମାନଙ୍କର ପ୍ରତିକ୍ରିୟା ଟିକେ ଅଲଗା, ତାଇ ନା? ହଁ, ଏହା ବହୁତ କିଛି ଶିଖାଏ। ଦୁଷ୍ଟାତ୍ମାମାନେ ପୁତ୍ରଙ୍କୁ ଅସ୍ୱୀକାର କରନ୍ତି ନାହିଁ, ବରଂ ସେମାନେ ତାଙ୍କର ପରିଚୟକୁ ଭଲ ଭାବରେ ଜାଣନ୍ତି। ସେମାନେ ଚିତ୍କାର କରି କହନ୍ତି, ଆମ୍ଭେ ଜାଣୁ ତୁମ୍ଭେ କିଏ, ତୁମ୍ଭେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି। ସେମାନଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ସେମାନେ ଆଜ୍ଞା ପାଳନ କରନ୍ତି ନାହିଁ। ସେମାନେ ତାଙ୍କୁ ଭଲ ପାଆନ୍ତି ନାହିଁ, କେବଳ ଭୟ କରନ୍ତି। ଏହା ଦର୍ଶାଏ ଯେ କେବଳ କୌଣସି ତଥ୍ୟକୁ ସତ୍ୟ ବୋଲି ଜାଣିବା ଯଥେଷ୍ଟ ନୁହେଁ। ଏକଦମ। ଶୟତାନ ଏବଂ ଦୁଷ୍ଟାତ୍ମାଙ୍କ କଥା ତ ବୁଝାପଡ଼ୁଛି, କିନ୍ତୁ ତୃତୀୟ ଗୋଷ୍ଠୀ ମନୁଷ୍ୟ, ବିଶେଷ କରି ସେହି ସମୟର ଧାର୍ମିକ ନେତାମାନେ, ସେମାନଙ୍କର ଅସ୍ୱୀକୃତି ସବୁଠାରୁ ଆଶ୍ଚର୍ଯ୍ୟଜନକ। ସେମାନେ ତ ଧର୍ମଗ୍ରନ୍ଥ ଅଧ୍ୟୟନ କରୁଥିଲେ, ମସିହଙ୍କ ଆଗମନକୁ ଅପେକ୍ଷା କରିଥିଲେ, ତଥାପି ସେମାନେ ତାଙ୍କୁ କାହିଁକି ଚିହ୍ନି ପାରିଲେ ନାହିଁ? ଚାଲନ୍ତୁ ଏହା ଉପରେ ଟିକେ ଅଧିକ ଆଲୋଚନା କରିବା। ନିଶ୍ଚୟ, କାରଣ ଏହା ହିଁ ମାନବ ପ୍ରକୃତିର ଏକ ଗଭୀର ସତ୍ୟକୁ ଦେଖାଏ। ଉତ୍ସଗୁଡ଼ିକ ସ୍ପଷ୍ଟ ଭାବେ କୁହନ୍ତି ଯେ ସେମାନଙ୍କର ଅସ୍ୱୀକୃତି ଏକ ବୌଦ୍ଧିକ ସମସ୍ୟା ନଥିଲା, ବରଂ ଏକ ନୈତିକ ସମସ୍ୟା ଥିଲା। ଲେଖାରେ ଗୋଟିଏ ବହୁତ ଶକ୍ତିଶାଳୀ ବାକ୍ୟ ଅଛି, ସେମାନେ ଆଲୋକ ଅପେକ୍ଷା ଅନ୍ଧକାରକୁ ଅଧିକ ଭଲ ପାଉଥିଲେ, କାରଣ ସେମାନଙ୍କର କାର୍ଯ୍ୟ ମନ୍ଦ ଥିଲା। ଆଲୋକ ଅପେକ୍ଷା ଅନ୍ଧକାରକୁ ଅଧିକ ଭଲ ପାଉଥିଲେ, ଏହାର ପ୍ରକୃତ ଅର୍ଥ କ'ଣ? ସେମାନେ ତ ନିଜକୁ ଧାର୍ମିକ ବୋଲି ଭାବୁଥିଲେ। ସେମାନେ ବାହିରିକ ଭାବେ ଧାର୍ମିକ ଥିଲେ, କିନ୍ତୁ ଉତ୍ସ କହେ ଯେ ସେମାନଙ୍କ ହୃଦୟ ଈଶ୍ୱରଙ୍କଠାରୁ ଦୂରରେ ଥିଲା। ସେମାନେ ଈଶ୍ୱରଙ୍କୁ ଭଲ ପାଇବା ବଦଳରେ ଧନ, କ୍ଷମତା ଏବଂ ସାମାଜିକ ପ୍ରତିଷ୍ଠାକୁ ଅଧିକ ଭଲ ପାଉଥିଲେ। ଆଚ୍ଛା। ସେମାନେ ଧର୍ମଗ୍ରନ୍ଥକୁ ସତ୍ୟ ଜାଣିବା ପାଇଁ ନୁହେଁ, ବରଂ ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଆଉ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରୁଥିଲେ। ଯେତେବେଳେ ପୁତ୍ର ଆସି ସେମାନଙ୍କର କପଟତାକୁ ସାମ୍ନାକୁ ଆଣିଲେ, ତାହା ସେମାନଙ୍କ କ୍ଷମତା ପାଇଁ ଏକ ସିଧାସଳଖ ବିପଦ ସୃଷ୍ଟି କଲା। ତେଣୁ ସତ୍ୟକୁ ଗ୍ରହଣ କରିବାର ଅର୍ଥ ଥିଲା ନିଜର ଭୁଲ ସ୍ୱୀକାର କରିବା ଏବଂ ନିଜର ସବୁକିଛି ତ୍ୟାଗ କରିବା। ଯାହା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ତେବେ ଏହାର ଅର୍ଥ ହେଲା ସେମାନେ ପ୍ରମାଣ ଦେଖିଲେ ନାହିଁ, ତା ନୁହେଁ, ସେମାନେ ଦେଖିବାକୁ ହିଁ ଚାହୁଁନଥିଲେ। ଏକଦମ ଠିକ୍। ଲେଖାରେ ଆହୁରି କୁହାଯାଇଛି ଯେ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ପାଳନ କରିବାକୁ ପ୍ରକୃତିରେ ଇଚ୍ଛୁକ, କେବଳ ସେମାନେ ହିଁ ସତ୍ୟକୁ ଚିହ୍ନି ପାରିବେ। କିନ୍ତୁ ଯେଉଁମାନଙ୍କର ହୃଦୟ ଆଗରୁ ହିଁ ବିଦ୍ରୋହୀ, ଈଶ୍ୱର ସେମାନଙ୍କୁ ସତ୍ୟ ଦେଖିବାରୁ ବଞ୍ଚିତ କରନ୍ତି। ଓହୋ, ତେଣୁ ସେମାନଙ୍କ ଅଜ୍ଞାନତା ଏକ ଦଣ୍ଡ ଥିଲା, ଯାହା ସେମାନଙ୍କ ନିଜ ଇଚ୍ଛାରୁ ହିଁ ସୃଷ୍ଟି ହୋଇଥିଲା। ଏହି ଆଲୋଚନା ଆମକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଡ଼କୁ ନେଇଯାଉଛି, ବିଚାର। ଏହି ଲେଖାଗୁଡ଼ିକରେ ବାରମ୍ବାର ଏହି ଶବ୍ଦଟି ଆସୁଛି। ଆମେ ସାଧାରଣତଃ ମସିହଙ୍କୁ ଉଦ୍ଧାରକର୍ତ୍ତା ଭାବେ ଦେଖୁ, କିନ୍ତୁ ଏଠାରେ ତାଙ୍କୁ ଯୋଡ଼େ ବିଚାରପତି ଭାବେ ମଧ୍ୟ ଚିତ୍ରଣ କରାଯାଇଛି। ଏହି ଦୁଇଟି ଭୂମିକା ଏକାଠି କେମିତି କାମ କରେ? ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱୈତ ଭୂମିକା। ଉତ୍ସଗୁଡ଼ିକ କୁହେ ଯେ ପିତା ନିଜେ କାହାରି ବିଚାର କରନ୍ତି ନାହିଁ, ବରଂ ସମସ୍ତ ବିଚାରର ଦାୟିତ୍ୱ ସେ ପୁତ୍ରଙ୍କୁ ଦେଇଛନ୍ତି। ଆଉ ଏହି ବିଚାରର ଆଧାର ହେଉଛି ଲୋକଙ୍କ କର୍ମ। କେବଳ ବାହ୍ୟିକ କର୍ମ? ନା, କେବଳ ବାହ୍ୟ କର୍ମ ନୁହେଁ, ବରଂ ହୃଦୟର ଗୋପନୀୟ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟ ସେହିଦିନ ପ୍ରକାଶ ପାଇବ।
ପ୍ରତ୍ୟେକ ବ୍ୟକ୍ତିକୁ ତାର ଭଲ ଓ ମନ୍ଦ କାର୍ଯ୍ୟ ଅନୁସାରେ ଫଳ ମିଳିବ। କିନ୍ତୁ ପୁତ୍ର ହିଁ କାହିଁକି ବିଚାର କରିବାକୁ ଯୋଗ୍ୟ? ତାଙ୍କର ଯୋଗ୍ୟତା କେଉଁଠୁ ଆସିଲା? ଉତ୍ସ ଅନୁଯାୟୀ ତାଙ୍କର ଯୋଗ୍ୟତା ଦୁଇଟି ମୁଖ୍ୟ କାରଣରୁ ଆସେ। ପ୍ରଥମତଃ କାରଣ ସେ ମନୁଷ୍ୟ ପୁତ୍ର ଭାବରେ ପୃଥିବୀକୁ ଆସିଥିଲେ। ସେ ମଣିଷର ଦୁର୍ବଳତା, ପ୍ରଲୋଭନ ଏବଂ ଦୁଃଖକୁ ନିଜେ ଅନୁଭବ କରିଛନ୍ତି। ତେଣୁ ସେ କେବଳ ନ୍ୟାୟ ନୁହେଁ, ବରଂ କରୁଣାର ସହିତ ମଧ୍ୟ ବିଚାର କରିପାରିବେ। ଆଉ ଦ୍ୱିତୀୟ କାରଣ? ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ସେ ନିଜେ ସମ୍ପୂର୍ଣ୍ଣ ନିଷ୍ପାପ ଜୀବନଯାପନ କରିଥିଲେ। ଯିଏ ନିଜେ ସମସ୍ତ ନିୟମ ପାଳନ କରିଛି, କେବଳ ସେ ହିଁ ନିୟମ ଲଙ୍ଘନକାରୀଙ୍କ ବିଚାର କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଏହା ତ ଈଶ୍ୱରଙ୍କ ନ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ସ୍ଥାପିତ କରୁଛି। ଏକଦମ। ତେବେ ଏ ବିଚାରର ମୂଳ ଉଦ୍ଦେଶ୍ୟ କ'ଣ? ଏହା କ'ଣ କେବଳ ଭୁଲ କରିଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ? ଉତ୍ସଗୁଡ଼ିକ ଏହାକୁ ସେପରି ଦେଖାଏ ନାହିଁ। ଦଣ୍ଡ ଏହାର ଏକ ପରିଣାମ, କିନ୍ତୁ ମୂଳ ଉଦ୍ଦେଶ୍ୟ ନୁହେଁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସତ୍ୟକୁ ପ୍ରକାଶ କରିବା ଏବଂ ଈଶ୍ୱରଙ୍କ ନ୍ୟାୟକୁ ସମସ୍ତଙ୍କ ସାମ୍ନାରେ ପ୍ରତିଷ୍ଠା କରିବା। ଉତ୍ସରେ ଏକ ଶକ୍ତିଶାଳୀ ଯୁକ୍ତି ଦିଆଯାଇଛି। ଯଦି କୌଣସି ବିଚାର ନଥାନ୍ତା, ତେବେ ସୃଷ୍ଟିରେ କେବଳ ଅନ୍ୟାୟ, ବିଶୃଙ୍ଖଳା ଏବଂ ଯନ୍ତ୍ରଣା ହିଁ ରହିଥାନ୍ତା। କାରଣ ମନ୍ଦ କାର୍ଯ୍ୟ ବିନା ବାଧାରେ ଚାଲିଥାନ୍ତା। ହଁ, ତେଣୁ ଏକ ପ୍ରେମମୟ ଏବଂ ନ୍ୟାୟପୂର୍ଣ୍ଣ ସୃଷ୍ଟି ପାଇଁ ବିଚାର ଅପରିହାର୍ଯ୍ୟ। ଏହି ବିଚାର ଏବଂ ନ୍ୟାୟ ପ୍ରସଙ୍ଗରେ ଲେଖକମାନେ କିଛି ଭୁଲ ଧାରଣା ବିଷୟରେ ମଧ୍ୟ ଚେତାବନୀ ଦେଇଛନ୍ତି। ଗୋଟିଏ ହେଲା ଭଲ ଉଦ୍ଦେଶ୍ୟରେ ଖରାପ କାମ କରିବା। ଏହାକୁ ଟିକେ ବୁଝାଇବେ କି? ହଁ, ଲେଖକ କିଛି କ'ଣ କହନ୍ତି ବିଚିତ୍ର କିନ୍ତୁ ବିପଜ୍ଜନକ ଯୁକ୍ତିକୁ ଖଣ୍ଡନ କରିଛନ୍ତି। ଉଦାହରଣ ସ୍ୱରୂପ କିଛି ଲୋକ ଯୁକ୍ତି କରିପାରନ୍ତି ଯେ ଆମେ ଯେତେ ଅଧିକ ପାପ କରିବୁ, ଈଶ୍ୱରଙ୍କର କ୍ଷମା କରିବାର ମହାନତା ସେତେ ଅଧିକ ପ୍ରକାଶ ପାଇବ। ତେଣୁ ପାପ କରିବା ଦ୍ୱାରା ଈଶ୍ୱରଙ୍କ ମହିମା ବଢ଼ୁଛି, ତେଣୁ ଆମକୁ ଦଣ୍ଡ ଦେବା ଉଚିତ ନୁହେଁ? ହଁ, ଲେଖକ ଏହାକୁ ଏକ ଭୟଙ୍କର ଭୁଲ ଧାରଣା ବୋଲି କହିଛନ୍ତି। ଆଉ ଏକ ଯୁକ୍ତି ମଧ୍ୟ ଦିଆଯାଇଛି ଯେ ସୁସମାଚାର ପ୍ରଚାର ପାଇଁ ମିଛ କହିବା ବା ଆଇନ ଲଙ୍ଘନ କରିବା ଠିକ୍। ହଏ, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାରେଜ କରାଯାଇଛି। ଭଲ ଫଳ ପାଇବା ପାଇଁ ମନ୍ଦ କାର୍ଯ୍ୟ କରିବାର ଧାରଣା ଈଶ୍ୱରଙ୍କ ଚରିତ୍ରର ବିରୁଦ୍ଧାଚରଣ କରେ। ଲେଖାଗୁଡ଼ିକ ସ୍ପଷ୍ଟ କରେ ଯେ ଈଶ୍ୱରଙ୍କ ରାଜ୍ୟର ଉଦ୍ଦେଶ୍ୟ ଏବଂ ଉପାୟ ଉଭୟ ଶୁଦ୍ଧ ହେବା ଆବଶ୍ୟକ। ଏହା ଆମକୁ ସେହି ମୂଳ କଥାକୁ ଫେରାଇ ଆଣେ ଯେ ବିଶ୍ୱାସ କେବଳ ଏକ ବୌଦ୍ଧିକ ସ୍ୱୀକୃତି ନୁହେଁ। ଏକଦମ। ଏହା ଆଜ୍ଞା ପାଳନ ଦ୍ୱାରା ପ୍ରମାଣିତ ହୁଏ। ସେହି ଦୁଷ୍ଟାତ୍ମଙ୍କ ଉଦାହରଣକୁ ମନେ ପକାନ୍ତୁ। ସେମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଆଜ୍ଞା ପାଳନ କରନ୍ତି ନାହିଁ। ତେଣୁ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ବଞ୍ଚାଇ ନାହିଁ, ବରଂ ସେମାନଙ୍କୁ ବିଚାରର ସମ୍ମୁଖୀନ କରାଏ। ହଁ, ବିଶ୍ୱାସ ଏବଂ କର୍ମ ଅଲଗା ହୋଇପାରିବ ନାହିଁ। ତାହେଲେ ଆଜିର ଏହି ଗଭୀର ଆଲୋଚନାରୁ ଆମେ ବହୁତ କିଛି ଦେଖିଲେ। ପାପ କ୍ଷମାରୁ ଆରମ୍ଭ କରି ପବିତ୍ର ଆତ୍ମାଙ୍କର ଆଗମନ, ତ୍ରିବିଧ ସାକ୍ଷ୍ୟ, ଅସ୍ୱୀକୃତି ଏବଂ ଶେଷରେ ନ୍ୟାୟ ବିଚାର। ଏସବୁକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ମୂଳ ବାର୍ତ୍ତା କ'ଣ? ମୋ ମତରେ ସାରାଂଶରେ ଏହି ଉତ୍ସଗୁଡ଼ିକର ମୁଖ୍ୟ ବାର୍ତ୍ତା ହେଉଛି ଯେ ପୁତ୍ରଙ୍କୁ ଗ୍ରହଣ କରିବା କେବଳ କିଛି ତଥ୍ୟକୁ ସତ ବୋଲି ମାନିନେବା ନୁହେଁ। ଏହା ହେଉଛି ହୃଦୟର ପରିବର୍ତ୍ତନ, ଆଜ୍ଞା ପାଳନ କରିବାର ଇଚ୍ଛା ଏବଂ ପ୍ରେମର ଏକ ସମ୍ପର୍କ। ଆଉ ନ୍ୟାୟ ବିଚାରକୁ ଏକ ଭୟଙ୍କର ଦଣ୍ଡ ଭାବରେ ଦେଖିବା ପରିବର୍ତ୍ତେ ଏହାକୁ ଏକ ପୁନଃସ୍ଥାପନ ପ୍ରକ୍ରିୟା ଭାବରେ ଦେଖାଯାଇଛି, ଯାହା ପ୍ରେମ ଓ ନ୍ୟାୟ ଉପରେ ଆଧାରିତ ଏକ ସୃଷ୍ଟିକୁ ବଜାୟ ରଖିବା ପାଇଁ ଏକାନ୍ତ ଆବଶ୍ୟକ। ବିନା ନ୍ୟାୟରେ ପ୍ରକୃତ ପ୍ରେମ ସମ୍ଭବ ନୁହେଁ। ଏକଦମ। ବହୁତ ସୁନ୍ଦର ଭାବରେ ଆପଣ ଏହାକୁ ସାରାଂଶରେ କହିଲେ। ଶେଷରେ ଶ୍ରୋତାଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି। ଏହି ଲେଖାଗୁଡ଼ିକ ଅନୁଯାୟୀ ଆରମ୍ଭରେ ଈଶ୍ୱର ମନୁଷ୍ୟଠାରୁ ଏପରି ଆଜ୍ଞାପାଳନ ଆଶା କରୁଥିଲେ ଯେ ସେମାନେ ତାଙ୍କ ପାଇଁ ନିଜ ଜୀବନ ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ ଥିବେ। କିନ୍ତୁ ଶେଷରେ କାହାଣୀଟି ଓଲଟିଗଲା। ଈଶ୍ୱର ନିଜେ ମନୁଷ୍ୟ ରୂପ ନେଇ ମନୁଷ୍ୟ ପାଇଁ ନିଜ ଜୀବନ ତ୍ୟାଗ କଲେ। ତେବେ ଏହି ଆଜ୍ଞାପାଳନ ଏବଂ ତ୍ୟାଗ ମଧ୍ୟରେ ଥିବା ଏହି ଓଲଟା ସମ୍ପର୍କଟି ପ୍ରକୃତରେ ଆମକୁ ଈଶ୍ୱରଙ୍କ ଚରିତ୍ର ବିଷୟରେ କ'ଣ ଶିଖାଏ?